नमस्कार अर्गस अपडेट को स्वागत करछु मै चिन्मय प्रथमे हेडलाइंस कटक शिखरपुर चांचल्य भाउजक हत्या कला दियर घटनास्थल में पहुंचला पुलिस और साइंटिफिक टीम जमीबाड़ी को केन्द्र कर हत्या होता संदेह देश में कोरोना संक्रमण में लागुनी ब्रेक बढ़ाऊ भय 24 घंटे सारा देश में 81,466 पॉजिटिव 469 संक्रमित जीवन नेला महामारी क्राइम ब्रांच एसटीएफ कब्जा में बाघछाल शिकारी 4 लाख डील बेले जड़े शिकारी और सहयोगी गिरफ नयागढ़ अंचल दुईज को धरला क्राइम ब्रांच एसटीएफ आज घर को फेरबे सूचना अधिकार कर्मी सर्वेश्वर बेउरिया स्वागत पाई पूरा प्रस्तुत धर्मशाला सेपटे धर्मशाला थाना घेराव कर बीजेपी 27 बोमामाड़े गुरुतर होते सर्वेश्वर गुड फ्राइडे बीएमसी गाइडलाइन सर्वसाधारण एकाठी पर्व पालन मना सर्वाधिक 50 जन को नहीं चर्च में पालन हो उत्सव दुईदिनिया ओडिशा गस्तर आसुछंती उपराष्ट्रपति वेंकैया नायडु दिन 11:15 भुवनेश्वर विमानबंदर में पहुंचे ट्विन सिटी में व्यापक सुरक्षा व्यवस्था आज कटक सारला भवन जबार कार्यक्रम पुलवामा में सुरक्षाकर्मी आतंकवादी गुली विनिमय जड़े आतंकवादी निहत दुईज लुचि रही सन्देह काकापोरा अंचल में सर्च ऑपरेशन बेले गुली विनिमय मयूरभंज उदला नागपाल कप्तिपदार कया खुंटे चढ़ाऊ 40 लाख टंकार गंजेई जबत गंजेई माफिया गिरफ लक्षाधिक टंका सुना अलंकार समेत एक दामी कार जबत शेषे नयागढ़ में पथर माफिया आतंक ओडंगा थाना गिरिडीपल्ली अंचल में वृद्धों आक्रमण गुरुतर अवस्था हस्पिटाल भर्ती निज चाष जमी पाखे बैन पथर ब्लास्टिंग और खणी लुट नहीं तहसीलदार को करते अभोग एथर संपूर्ण खबर एक गुरुत्वपूर्ण खबर पर नजर पकाइबा भाउज को हत्या कला दियर कटक शिखरपुर अंचल में घटी एभली विभत्स हत्याकांड सूचना पाई घटनास्थल में पहुंची पुलिस और साइंटिफिक टीम जमीवाड़ी को केन्द्र कर हत्याकांड घटी सन्देह कर तबे संपर्कित अधिक सूचना पाई आम सहित फोन लाइन जोड़ी होती आम प्रतिनिधि विश्वजित दास जोड़ी होती विश्वजित पूरा घटना कौन शिखरपुर ऊपर साई रही अभावन घटना सकाल घटी जाता है जोटी देखा जाए गोटे महिला जे गड़ा काटी हत्या कर संपर्क जे जीवर अच्छा हत्या कर गड़ा काटी हत्या कर निर्मल भाव हत्या करूचना मिली पारिवारिक स्थिति जहाँ रही गोटे धारे अवस्था व्यक्ति पठा जाती भाई अभोग कर मृतक रही भाई जहाँ अभोग कर पूर्व जो मणात्मक आक्रमण कर हत्या षड़ कर कारण तार गोटे रिजन रही कि जो जमी बाड़ी रही जेहेतु भेणई मरी जाइए और पिलाचल नहांती जो जमी बाड़ी रही कब्जा करने झीर पूर्व षड़ कर हत्या करते पूर्व मना आक्रमण करते कि परवर्त अवस्था आज फोर गड़ाघाटी हत्या कर गोटे रास्ता कहुच्छ पारंपरिक स्थिति कहुच्छ कि गोटे धारू रास्तार सकाल समय हत्या कर जमी बाड़ी संपत्ति को केन्द्र कर हत्या कर सूचना रही घटनास्थल पुलिस और साइंटिफिक टीम पहुंची तदंत आरंभित पुलिस एवं स्थानीय लोक प्रतिक्रिया हस्तगत हो निश्चित भाव जे भाई रही जो मृतक रही भाई जहां सूचना दूसरे कि पूर्व झीर आक्रमण करते हत्या पर उद्यम करते पूर्व बुझा सुझा करवर्तन आज पुणी हत्या कर बड़ कथा हूँ जो जमी बाड़ी जेहतु भेण ही नहांती मृतक रही स्वामी जेहत आगु एक्सपायर करते पिला छुआ मैं कहीं ना से संपत्ति लोभ में झीर हत्या करोग कर मृतक भाई कि घटनास्थल में साइंटिफिक टीम और पुलिस पहुंची अटक रखा घटना पूरा स्पष्ट सूचना जो आसा पुलिस सस्पेक्ट कर सूचना दब घटना पचार कौन रही उद्देश्य निश्चित भाव में विश्वजित पुलिस प्रतिक्रिया उपरे ही निर्भर करे पुलिस कौन प्राथमिक तदंतर जानी और कौन सूचना दूची ता समस्त नजर रहा बहुत बहुत धन्यवाद विश्वजित आपण समस्त सूचना पाई
ଆସିବା କରୋନା ସମ୍ପର୍କିତ ଖବରକୁ। ଦେଶରେ ଦୈନିକ ବଢ଼ୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରେ ଚିହ୍ନଟ ହୋଇଛନ୍ତି 81,466 ନୂଆ ଆକ୍ରାନ୍ତ। ଏହି ସଂକ୍ରମିତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,23,03,131 ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି 50,356 ସଂକ୍ରମିତ। ଦେଶରେ ମୋଟ ସୁସ୍ଥ ସଂଖ୍ୟା 1,25,45,39 ପହଞ୍ଚିଛି। ସୁସ୍ଥ ହାର ରହିଛି 93.68%। ଏପଟେ ଏବେ ଦେଶରେ 6,14,696 କରୋନା ଆକ୍ଟିଭ କେସ୍ ରହିଛି। ସେପରି ଗତ 24 ଘଣ୍ଟାରେ ଦେଶରୁ 469 ସଂକ୍ରମିତଙ୍କ ଜୀବନ ନେଇଛି ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 1,63,396 ବୃଦ୍ଧି ପାଇଛି। ଦେଶରେ ମୃତ୍ୟୁହାର ରହିଛି 1.33%। ପୁଣି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବାଘଚାଲ ଶିକାରୀ। 4 ଲକ୍ଷର ଡିଲ୍ ବେଳେ ଜଣେ ଶିକାରୀ ଓ ତା ସହଯୋଗୀ ଗିରଫ। ନୟାଗଡ଼ ଅଞ୍ଚଳରୁ ଏହି 2 ଜଣଙ୍କୁ ଧରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗୋଟିଏ କଲରାପତରିଆ ବାଘଚାଲ ଜବତ ହୋଇଥିବା ସୂଚନା ମିଳିଛି। ଗୁଡ୍ ଫ୍ରାଇଡେକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ଗୁଡ୍ ଫ୍ରାଇଡେ ପାଳନ ପାଇଁ ସର୍ବସାଧାରଣ ସ୍ଥାନରେ ଗହଳି ନ କରିବାକୁ ଗାଇଡ୍ଲାଇନ୍ ଜାରି ହୋଇଛି। ସେହିପରି ଚର୍ଚ୍ଚ ପରିସରରେ ଏକା ସମୟରେ ସର୍ବାଧିକ 50 ଜଣଙ୍କୁ ଧାର୍ମିକ ପରମ୍ପରା ପାଳନ ପାଇଁ ଅନୁମତି ଦିଆଯାଇଛି। ତେବେ ଏଥିପାଇଁ ସାମାଜିକ ଦୂରତା ଏବଂ କୋଭିଡ୍ ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ସେହିପରି ପର୍ବ ପାଳନ ସମୟରେ ଚର୍ଚ୍ଚ ପରିସରରେ ସମସ୍ତେ ମାସ୍କ ପରିଧାନ କରିବା ନେଇ ଚର୍ଚ୍ଚ କର୍ତ୍ତୃପକ୍ଷ ନିଶ୍ଚିତ କରିବେ। ଚର୍ଚ୍ଚ ପରିସରରେ ହାତ ଧୋଇବା ବ୍ୟବସ୍ଥା କିମ୍ବା ହ୍ୟାଣ୍ଡ ସାନିଟାଇଜର ରଖିବା ବ୍ୟବସ୍ଥା କରିବେ କର୍ତ୍ତୃପକ୍ଷ। ତେବେ କୋଭିଡ୍ ଲକ୍ଷଣ ଥିବା ବ୍ୟକ୍ତି, 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଓ 10 ବର୍ଷରୁ କମ୍ ପିଲାଙ୍କୁ ଗୁଡ୍ ଫ୍ରାଇଡେ ପାଳନରୁ ବିରତ ରଖିବାକୁ ଏଥିରେ କୁହାଯାଇଛି। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ହାଇଦ୍ରାବାଦରୁ ସ୍ୱତନ୍ତ୍ର ବିମାନ ଯୋଗେ ବାହାରି 11:20 ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ଉପରାଷ୍ଟ୍ରପତି ରାଜଭବନକୁ ଯିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4:45 କଟକର ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ସାରଳା ଦାସଙ୍କ 600ତମ ଜନ୍ମଜୟନ୍ତୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପରେ ରାଜଭବନକୁ ଫେରି ରାତ୍ରିଯାପନ କରିବେ ଉପରାଷ୍ଟ୍ରପତି। 3:10 ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର। ପ୍ରଦୀପ୍ତ, ଯାହା ସୂଚନା ଆସୁଛି ଯେ 11:20 ସୁଦ୍ଧା ଉପରାଷ୍ଟ୍ରପତି ବିମାନ ବନ୍ଦରରେ ପହଞ୍ଚିବେ, କ'ଣ ତାଜା ଅପଡେଟ୍ ଆସୁଛି? ନିଶ୍ଚିତ ଭାବରେ ଚିନ୍ମୟ, ମୁଁ ଆପଣଙ୍କୁ କିଛିଟା ଅପଡେଟ୍ ସୂଚନା ଦେବା ପାଇଁ ଚାହିଁବି। ଉପରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ତାଙ୍କର ସ୍ୱତନ୍ତ୍ର ବିମାନ ଅବତରଣ କରିସାରିଲେଣି। ଆଉ କିଛି ସମୟ ପରେ ସେ ବିମାନ ବନ୍ଦରରୁ ବାହାରିବେ ଏବଂ ସିଧାସଳଖ ରାଜଭବନ ଅଭିମୁଖେ ଯିବେ। ଏବଂ ଯାହା ଆପଣ କହୁଥିଲେ, ଯାହା କାର୍ଯ୍ୟକ୍ରମ ରହିଛି ଆଜି କଟକ ସାରଳା ଭବନରେ, ଅର୍ଥାତ୍ ଯେଉଁ ସାରଳା ଦାସଙ୍କର 600ତମ ଜନ୍ମଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ମଧ୍ୟ ଉପରାଷ୍ଟ୍ରପତି ଯୋଗଦେବେ। ତେଣୁ ବିଶେଷ ଭାବରେ ବର୍ତ୍ତମାନ ଯେହେତୁ ଉପରାଷ୍ଟ୍ରପତି ବିମାନ ବନ୍ଦରରୁ ବାହାରିବେ, ସେଥିପାଇଁ ବିମାନ ବନ୍ଦର ଠାରୁ ଆରମ୍ଭ କରିକି ରାଜଭବନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତାକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ବିଶେଷ ଭାବରେ ଯେଉଁ ସ୍ୱତନ୍ତ୍ର ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ରାସ୍ତାର ଦୁଇ ପାର୍ଶ୍ୱରେ। ଏବଂ ଏବେ ମଧ୍ୟ ଆମେ କିଛି ସମୟ ଆଗରୁ ଯାହା ଦେଖିଲୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ଉନ୍ନୟନ କମିଶନର ଯିଏ ରହିଛନ୍ତି ଆମର ପିକେ ଜେନା, ସିଏ ମଧ୍ୟ ଏବଂ ତା ସହିତ ପୋଲିସ ଡିଜି ଅଭୟ ମଧ୍ୟ ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ତାଙ୍କୁ ପାଛୋଟି ନେବା ପାଇଁ ସେମାନେ ବିମାନବନ୍ଦର ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେଠାରେ ଉପସ୍ଥିତ ଅଛନ୍ତି। ତାଙ୍କୁ ସେଠାରୁ ସିଧାସଳଖ ରାଜଭବନ ନେଇଯିବେ ଏବଂ ରାଜଭବନରେ କିଛି ସମୟ ବିଶ୍ରାମ ଆଣିଲା ପରେ ରାଜ୍ୟପାଳ ମଧ୍ୟାହ୍ନ ଭୋଜନ ଗ୍ରହଣ କରିବେ ଏବଂ ଯେଉଁ ଅପରାହ୍ନ 4:45 ରାଜଭବନରୁ ବାହାରି ସିଧାସଳଖ ଯେଉଁ
ସଡ଼କ ପଥରେ କଟକକୁ ଯିବେ ଏବଂ କଟକରେ ଯେଉଁ ସାରଳା ଭବନ ରହିଛି ସେଠାରେ 600ତମ ସାରଳା ଦାସଙ୍କର 600ତମ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସେଠାରୁ ପୁଣି ଥରେ ଫେରି ଆସିବେ ଏବଂ ରାଜଭବନରେ ରାତ୍ରିଯାପନର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ତେବେ ଆମେ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି ଏଠାରେ କିପରି ଭାବରେ ରାଜ୍ୟପାଳଙ୍କର ବର୍ତ୍ତମାନ ଉପରାଷ୍ଟ୍ରପତି ବାହାରିବେ ଉପରାଷ୍ଟ୍ରପତି ବାହାରିବେ ସେଥିପାଇଁ ଯେଉଁ ସ୍ୱତନ୍ତ୍ର ଗାଡ଼ିଗୁଡ଼ିକ ରହିଛି ସ୍ୱତନ୍ତ୍ର ଯାନଗୁଡ଼ିକ ରହିଛି ପ୍ରସ୍ତୁତ ହେଲାଣି ଯେଉଁ ଅଗ୍ନିଶମ ବିଭାଗର ଗାଡ଼ି ରହିଛି ଏବଂ ପାଇଲଟ ଭ୍ୟାନ୍ ରହିଛି ଏବଂ ସର୍ବପ୍ରଥମେ ୱାର୍ଣ୍ଣିଂ କରାଯିବ ଯେହେତୁ ରାସ୍ତା ଖାଲି ରହିଛି ତେବେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗାଡ଼ି ବାହାରି ଚାଲିଲାଣି ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ରାଜ୍ୟପାଳ ପୋଲିସ ଡିଜି ଉନ୍ନୟନ କମିଶନର ସମସ୍ତେ ବର୍ତ୍ତମାନ ଯିବେ ଏବଂ ଉପରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରଥମେ ବର୍ତ୍ତମାନ ୱାର୍ଣ୍ଣିଂ କାର୍ ବାହାରିଗଲା ତାପରେ ପାଇଲଟ ଭ୍ୟାନ୍ ବାହାରିବ ଆଉ କିଛି ସମୟ ପରେ ଏବଂ ଉପରାଷ୍ଟ୍ରପତି ଯେତେବେଳେ ଯେହେତୁ ଆଉ ଗୋଟେ ମୁଖ୍ୟ କଥା ମଧ୍ୟ ଉପରାଷ୍ଟ୍ରପତି ଯାହା ଆପଣ କହୁଥିଲେ ଯେ ପ୍ରଥମରୁ 11:15 ଭିତରେ ତାଙ୍କର ଫ୍ଲାଇଟ୍ ଲ୍ୟାଣ୍ଡ ହେବାର ଥିଲା କିନ୍ତୁ ବିଫୋର୍ ଟାଇମ୍ ଆସିକି ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା ଯେହେତୁ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏୟାରପୋର୍ଟ ପରିସରକୁ କିମ୍ବା ସେମିତି ଛଡ଼ାଯାଉନି ଏବଂ ବ୍ୟାରିକେଡ଼ିଂ କରିକି ରଖାଯାଇଛି ଏବଂ ବିଶେଷ ଭାବରେ ଯେଉଁ ସାରଳା ଭବନରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେଠାକୁ ଆଜି ଅପରାହ୍ନରେ ଉପରାଷ୍ଟ୍ରପତି ଯାଇକି ପହଞ୍ଚିବେ ଏବଂ 5:30-6:30 ପର୍ଯ୍ୟନ୍ତ ସାରଳା ଭବନରେ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ସାରଳା ସାହିତ୍ୟ ସଂସଦର 40ତମ ବାର୍ଷିକ ସମାରୋହରେ ମଧ୍ୟ ଉପରାଷ୍ଟ୍ରପତି ଯୋଗ ଦେବେ ଏବଂ ଦେଖିପାରୁଥିବେ ବର୍ତ୍ତମାନ ଯେହେତୁ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ଯେଉଁ ଟ୍ରାଫିକ୍ ପୋଷ୍ଟ ରହିଛି ଆମେ ଯଦି କହିବା ଏୟାରପୋର୍ଟ ଟ୍ରାଫିକ୍ ତାପରେ ପରେ ଯେଉଁ ରହିଛି ଯେଉଁ କ୍ୟାପିଟାଲ ହସ୍ପିଟାଲ ଟ୍ରାଫିକ୍ ତାପରେ ରହିଛି ଏଜି ଛକ ଟ୍ରାଫିକ୍ ଏଜି ଛକରୁ ସିଧାସଳଖ ବାଁ ପଟେ ରାଜ୍ୟପାଳ ଭବନକୁ ଯିବେ ରାଜ୍ୟପାଳ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ଏଠାରେ ଉପସ୍ଥିତ ଅଛନ୍ତି ଉନ୍ନୟନ କମିଶନର ଅଛନ୍ତି ପୋଲିସ ଡିଜି ମଧ୍ୟ ଅଛନ୍ତି ଏବଂ ବିଶେଷ ଭାବରେ ଯେହେତୁ ସୁରକ୍ଷାକୁ ଅତି ଗୁରୁତର ସହ ନିଆଯାଇଛି ତେଣୁ ବିଶେଷ ଭାବରେ ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ମୁତୟନ ମଧ୍ୟ କରାଯାଇଛି ଏବଂ ସ୍ୱତନ୍ତ୍ର ୱିଙ୍ଗ ମଧ୍ୟ ରହିଛନ୍ତି ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଏବଂ ତା ସହିତ ଆମେ ଯଦି ନଜର ପକାଇବା ଆସନ୍ତାକାଲିର ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତି ଯୋଗ ଦେବେ ଏବଂ ଆଜି ରାତ୍ରିଯାପନ ତାଙ୍କର ରାଜ୍ୟପାଳ ଭବନରେ ହିଁ ଯେଉଁ ରହିଛି ଯାହା ପ୍ରୋଟୋକଲ୍ ଦୃଷ୍ଟିରୁ ଏବଂ ବିଶେଷ ଭାବରେ ଆଜି ଯେତେବେଳେ ଏବେ ବର୍ତ୍ତମାନ ଯେହେତୁ ରାଜଭବନ ଯିବେ ସେଠାରେ ମଧ୍ୟ ତାଙ୍କ ଉପରାଷ୍ଟ୍ରପତିଙ୍କ ପାଇଁ ମଧ୍ୟାହ୍ନ ଭୋଜନର ମଧ୍ୟ ବ୍ୟବସ୍ଥା ରହିଛି ଅପରାହ୍ନ ଏବଂ ସେଠାରେ ସେ କିଛି ସମୟ ବିଶ୍ରାମ ନେବେ ଏବଂ ତାପରେ ଅପରାହ୍ନ 4:45 ରାଜଭବନରୁ ସେ ସଡ଼କ ପଥରେ ଯିବେ ତେଣୁ ବିଶେଷ ରାଜଭବନ ଠାରୁ ଆରମ୍ଭ କରିକି କଟକ ଯାଏ କିପରି ଗାଡ଼ି ଯିବ ସେ ଯେଉଁ ଯାନରେ ଯିବେ ସେଇ କିପରି ଭାବେ ତାକୁ ସୁରକ୍ଷିତ ସହ ରଖାଯାଇପାରିବ ତେଣୁ ଟ୍ୱିନ୍ ସିଟି ଯେଉଁ କମିଶନରେଟ୍ ପୋଲିସ ରହିଛି ତାଙ୍କ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ବିଶେଷ ଭାବରେ ସେହି ସମୟରେ ଯେମିତି କୌଣସି ପରିସ୍ଥିତି ସୃଷ୍ଟି ନ ହେବ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି ଏବଂ ତା ସହିତ ଉପରାଷ୍ଟ୍ରପତି ପୂର୍ବରୁ ମଧ୍ୟ ଅନେକ ଥର ଯେଉଁ ଓଡ଼ିଶା ଗସ୍ତରେ ଆସିଛନ୍ତି ତେଣୁ ନିହାତି ଭାବରେ ଯେଉଁ ରହିଛନ୍ତି ଓଡ଼ିଶାବାସୀ ମଧ୍ୟ ଆଜି ଖୁସି ବ୍ୟକ୍ତ କରୁଛନ୍ତି ଉପରାଷ୍ଟ୍ରପତି ପୁଣି ଥରେ ଓଡ଼ିଶାକୁ ଆସିଛନ୍ତି ଯେହେତୁ କରୋନା କଟକଣା ମଧ୍ୟ ବିଭିନ୍ନ ସ୍ଥାନରେ ରହିଛି ତେଣୁ ଯେକୌଣସି କାର୍ଯ୍ୟକ୍ରମରେ ଆଜି କିମ୍ବା ଆସନ୍ତାକାଲି ଉପରାଷ୍ଟ୍ରପତି ଯୋଗ ଦେବେ ସେଥିପାଇଁ ଯେଉଁମାନେ ସେହି କାର୍ଯ୍ୟକ୍ରମରେ ଯୋଗ ଦେବେ ସେମାନଙ୍କର କୋଭିଡ଼ ଟେଷ୍ଟ କରାଯାଇଛି ଏବଂ ନେଗେଟିଭ ରିପୋର୍ଟ ଅନୁସାରେ ସେ ଯୋଗ ଦେଇପାରିବେ ବୋଲି ଯାହା କାର୍ଯ୍ୟକ୍ରମ ରହିଛି ତେଣୁ ବର୍ତ୍ତମାନ ଆଉ କିଛି ସମୟ ପରେ ଉପରାଷ୍ଟ୍ରପତି ବାହାରିବେ କିନ୍ତୁ ତା ପୂର୍ବରୁ କିପରି ଭାବେ ସୁରକ୍ଷା ବ୍ୟବସ୍ଥାକୁ ସଠିକ୍ କରାଯାଇପାରିବ ଏବଂ ଆମେ ଯଦି ନଜର ପକାଇବା ସମ୍ପୂର୍ଣ୍ଣ ଏଜି ଛକଠାରୁ ଆରମ୍ଭ କରିକି କ୍ୟାପିଟାଲ ହସ୍ପିଟାଲ ଟ୍ରାଫିକ୍ ତାପରେ ପରେ ଏୟାରପୋର୍ଟ ଟ୍ରାଫିକ୍ ଏବଂ ପୁରା ଏୟାରପୋର୍ଟ ପର୍ଯ୍ୟନ୍ତ ଅର୍ଥାତ୍ ଯେଉଁଠି ସ୍ୱତନ୍ତ୍ର ଉପରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର ବିମାନ ଅବତରଣ କରିଛି ସେହି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ପୋଲିସ ଫୋର୍ସ ଏଠାରେ ରାସ୍ତାର ଉଭୟ ପାର୍ଶ୍ୱରେ ରହିଛନ୍ତି ଗୋଟିଏ ଗୋଟିଏ ଜାଗାରେ ବ୍ୟାରିକେଡ଼ ମଧ୍ୟ ରହିଛି ଯେମିତି କୌଣସି ଜନସାଧାରଣ ରାସ୍ତା ଉପରକୁ ଚାଲି ନ ଯାଆନ୍ତୁ ସେଥିପାଇଁ ବିଭିନ୍ନ ସ୍ଥାନରେ ବ୍ୟାରିକେଡ଼ମାନ ମଧ୍ୟ ରହିଛି ଏବଂ ରୁଟ୍ ମଧ୍ୟ ରହିଛି ଯେଉଁ ରୁଟ୍ ଦେଇକି ରାଷ୍ଟ୍ରପତି ଯିବେ ସେହି ରୁଟ୍ରେ ଯେତିକି ପର୍ଯ୍ୟନ୍ତ ସେ ରାଜଭବନରେ ପହଞ୍ଚି ନାହାନ୍ତି ସେତିକି ପର୍ଯ୍ୟନ୍ତ ଅନ୍ୟ କୌଣସି ଗାଡ଼ି ଚଳାଚଳ କରିପାରିବ ନାହିଁ ଏବଂ ସେହି କିଛି ସମୟ ପାଇଁ ଟ୍ରାଫିକ୍ ମଧ୍ୟ ଯେଉଁ ଟ୍ରାଫିକ୍ରେ ଅନ୍ୟ ଯେଉଁ ସାଧାରଣ
ଯାନବାହନ ଗାଡ଼ି ରହିଛି ସେଗୁଡ଼ିକ ବନ୍ଦ ରହିବ। କେବଳ ଉପରାଷ୍ଟ୍ରପତିଙ୍କର ଯେଉଁ କାର୍କେଟ ରହିଛି ସେଇ କାର୍କେଟ ହିଁ ସେଇ ରାସ୍ତା ଦେଇକି ଯିବ, ଏମିତି ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚିନ୍ମୟ, ନିଶ୍ଚିତ ଭାବରେ ପ୍ରଦୀପ୍ତ, ଯାହା ଚିତ୍ର ଆମେ ଦେଖିପାରୁଛେ ଯେ ଯେହେତୁ ସମୟ ଧାର୍ଯ୍ୟ କରାଯାଇଥିଲା 11:20 ସେଥିପାଇଁ ବୋଧହୁଏ ବର୍ତ୍ତମାନ ଉପରାଷ୍ଟ୍ରପତି ବାହାରିବା ପାଇଁ ପୁରା ସଠିକ୍ ସମୟ ଧାର୍ଯ୍ୟ କରାଯାଇଥିଲା, ସେ ସଠିକ୍ ସମୟରେ ବାହାରିବେ, କିନ୍ତୁ ତା ପୂର୍ବରୁ ବା ବିଫୋର୍ ଟାଇମ୍ ତାଙ୍କର ଫ୍ଲାଇଟ୍ ପହଞ୍ଚି ସାରିଥିଲା ଏବଂ ରାଷ୍ଟ୍ରପତି ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଛନ୍ତି। ଏବଂ ଯାହା ଚିତ୍ର ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖାଉଥିଲେ ଯେ ଆଲର୍ଟ କାର୍ ମଧ୍ୟ ବା ଗାଡ଼ି ବାହାରି ସାରିଛି ଏବଂ ପୁରା ଟ୍ରାଫିକ୍ ବ୍ୟବସ୍ଥା ଏବଂ ସବୁ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଯେଉଁଠୁ କି ବର୍ତ୍ତମାନ ବିମାନବନ୍ଦରରୁ ଯେଉଁ ବର୍ତ୍ତମାନ ବାହାରି ଯିବେ ଉପରାଷ୍ଟ୍ରପତି ଏବଂ ସେ ଯାଇକି ଯାହା ତାଙ୍କର କାର୍ଯ୍ୟକ୍ରମ ରହିଛି ଯେ ରାଜଭବନ ଯିବେ ଏବଂ ରାଜଭବନରେ ତାଙ୍କର ମଧ୍ୟାହ୍ନ ଭୋଜନ କରିବେ, ସେଠି ବିଶ୍ରାମ ନେବେ ଏବଂ 4:45 କଟକ ଅଭିମୁଖେ ବାହାରିବେ। ଆଉ 4:45 କଟକର ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନରେ ପହଞ୍ଚିବେ ଏବଂ ସାରଳା ଭବନରେ ଆଜି 600ତମ ସାରଳା ଦାସଙ୍କ ଜନ୍ମ ଜୟନ୍ତୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଆଉ କିଛି ମୁହୂର୍ତ୍ତର ଅପେକ୍ଷା ଯେ ବିମାନବନ୍ଦରରୁ ବାହାରି ଯିବେ ଉପରାଷ୍ଟ୍ରପତି, ଯାହା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଯେହେତୁ ସମୟ ଧାର୍ଯ୍ୟ କରାଯାଇଥିଲା 11:20 ସଠିକ୍ ସମୟରେ ଉପରାଷ୍ଟ୍ରପତି ବାହାରିବେ, ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ତା ପୂର୍ବରୁ ଆଲର୍ଟ ଗାଡ଼ି ମଧ୍ୟ ବାହାରି ସାରିଛି, କିନ୍ତୁ ଯେହେତୁ ବିଫୋର୍ ଟାଇମ୍ ଉପରାଷ୍ଟ୍ରପତି ତାଙ୍କ ଫ୍ଲାଇଟ୍ ଆସି ବିମାନବନ୍ଦରରେ ପହଞ୍ଚିଥିଲା, ବର୍ତ୍ତମାନ ସୁଦ୍ଧା ବିମାନବନ୍ଦରରେ ଉପରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ରହିଛି। ଯେଉଁଭଳି ପ୍ରଦୀପ୍ତ ମଧ୍ୟ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ରୋଡ଼ ଦେଇକି ଯିବେ ବା ଯେଉଁ ପର୍ଯ୍ୟନ୍ତ ରାଜଭବନ ଯିବା ପାଇଁ ଯେଉଁ ସବୁ ରୋଡ଼ର ବ୍ୟବସ୍ଥା ହେଉଛି, ଯେଉଁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ସେ ରୋଡ଼ ଭିତରେ କିଛି ସମୟ ପାଇଁ ବର୍ତ୍ତମାନ ଟ୍ରାଫିକ୍ ସମସ୍ୟା ଉପୁଜିବ, କାରଣ ସାଧାରଣ ଲୋକଙ୍କ ଯିବା ଆସିବା ଉପରେ ରୋକ ଲଗାଯାଇଛି। ଏବଂ ପୁରା ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ତେବେ ବର୍ତ୍ତମାନ ଯିବା ଯେ ରାଜଭବନ ଯେହେତୁ ଯିବାର କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ଉପରାଷ୍ଟ୍ରପତି ଏବଂ ବିମାନବନ୍ଦରରୁ ରାଜଭବନ ଅଭିମୁଖେ ବାହାରିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। କ'ଣ ରହିଛି ଚିତ୍ର ଏ ସମ୍ପର୍କରେ ଜାଣିବା ପାଇଁ ବର୍ତ୍ତମାନ ରାଜଭବନ ସମ୍ମୁଖରେ ରହିଛନ୍ତି ଆମ ପ୍ରତିନିଧି ରୋଶନ ରଥ, ଆମ ସହିତ ଯୋଡ଼ି ହେଉଛନ୍ତି। ରୋଶନ, ରାଜଭବନ ସମ୍ମୁଖରୁ ବା ସେ ରାସ୍ତାରୁ ବର୍ତ୍ତମାନ ଚିତ୍ର କ'ଣ ଆସୁଛି? ଦେଖନ୍ତୁ, ନିଶ୍ଚିତ ଭାବରେ ଚିନ୍ମୟ, ଦୁଇଦିନିଆ ଓଡ଼ିଶା ଗସ୍ତରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଆସୁଛନ୍ତି ଏବଂ ସେଇଥିପାଇଁ ବର୍ତ୍ତମାନ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ଯେଉଁ ରୁଟ୍ ଦେଇ ତାଙ୍କ କାର୍ଗେଟ୍ଟି ଆସିବ, ଏଜି ଛକ ହୋଇକି ରାଜଭବନ ପର୍ଯ୍ୟନ୍ତ ଆସିବ, ତେଣୁ ସେହି ରୁଟ୍ରେ ବିଶେଷ କରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ରାଜଧାନୀ ଭୁବନେଶ୍ୱରରେ ଆମେ ଯଦି ଦେଖିବା, ଆଜି ରାଜଧାନୀ ଭୁବନେଶ୍ୱରରେ ଆସିବେ ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ଏଠୁ ଅନ୍ ରୋଡ଼୍ ସେ କଟକ ପର୍ଯ୍ୟନ୍ତ ଯିବେ, ତେଣୁ ରାସ୍ତାରେ ଯେହେତୁ ଯିବେ ତାଙ୍କର ଟାର୍ଗେଟ୍ଟି ଯିବ, ସେ ଦୃଷ୍ଟିରୁ ପୁରା ରାସ୍ତାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଆସନ୍ତାକାଲି ଆମେ ଯଦି ଦେଖିବା, ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତି ଯୋଗ ଦେବେ, ତେଣୁ କିଭଳି ଭାବରେ ସୁରକ୍ଷା କଡ଼ାକଡ଼ି କରାଯିବ, କିଭଳି ଭାବରେ କୋଭିଡ୍ ନିୟମ ମାନି ସୋସିଆଲ୍ ଡିଷ୍ଟାନ୍ସକୁ ଗୁରୁତ୍ୱ ଦିଆଯିବ, ସେ ସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ବର୍ତ୍ତମାନ ଯାହା ତାଜା ଖବର ଆସୁଛି ଯେ ଉପରାଷ୍ଟ୍ରପତି ପହଞ୍ଚି ସାରିଲେଣି ଭୁବନେଶ୍ୱର ବିମାନବନ୍ଦରରେ, ତେଣୁ ଆଉ କିଛି ସମୟ ଭିତରେ ଉପରାଷ୍ଟ୍ରପତି ରାଜଭବନକୁ ଆସିବେ, ତାଙ୍କ କାର୍ଗେଟ୍ ଆସିବ, ପ୍ରସ୍ତୁତ ହୋଇକି ରହିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହୁଁଛି, ଦେଖନ୍ତୁ ପୋଲିସ ଭ୍ୟାନ୍ ମଧ୍ୟ ରହିଛି ଏବଂ ପୁରା ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁ ସମୟରେ ଉପରାଷ୍ଟ୍ରପତିଙ୍କର କାର୍ଗେଟ୍ଟି ବିମାନବନ୍ଦର ମଧ୍ୟରୁ ବାହାରିବ, ତାପରେ ଏ ରାସ୍ତାକୁ ସିଲ୍ କରିଦିଆଯିବ। ଉଭୟ ପାର୍ଶ୍ୱରୁ ଯେଉଁ ଛକଗୁଡ଼ିକ ରହିଛି, ଯେଉଁଠି ଗାଡ଼ିଗୁଡ଼ିକ ଆସୁଛି, ସେ ସବୁକୁ ସିଲ୍ କରିଦିଆଯିବ ଏବଂ ତାପରେ ଯେତେବେଳେ କାର୍ଗେଟ୍ଟି ଯାଇସାରିବ, ତାପରେ ରାସ୍ତାକୁ ଓପନ୍ କରାଯିବ। ତେଣୁ ମୁଖ୍ୟ ଛକ ଯେଉଁଗୁଡ଼ିକ ରହିଛି, ଯେଉଁ ରାସ୍ତା ଦେଇକି ଉପରାଷ୍ଟ୍ରପତିଙ୍କ କାର୍ଗେଟ୍ ଆସିବ, ସେହି ରାସ୍ତାଗୁଡ଼ିକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଆଡ଼ିସନାଲ୍ ଏସ୍ପି ରାଙ୍କର ଅଫିସର ରହିଛନ୍ତି, ଏସ୍ସିପି ରାଙ୍କର ଅଫିସର ରହିଛନ୍ତି ଏବଂ ଆଇଆଇସି ରାଙ୍କର ଅଫିସରଗୁଡ଼ିକ ମଧ୍ୟ ରହିଛନ୍ତି। ସମସ୍ତେ କିଭଳି ଭାବରେ ଉପରାଷ୍ଟ୍ରପତିଙ୍କର ଗସ୍ତ ସମୟରେ କୌଣସି ଅସୁବିଧା ନ ହୁଏ, ସେ ନେଇ ବର୍ତ୍ତମାନ ପୂରାପୂରି ଭାବରେ ପୋଲିସ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଚିନ୍ମୟ, ନିଶ୍ଚିତ ଭାବରେ ରୋଶନ, ବର୍ତ୍ତମାନର ଯାହା ଦୃଶ୍ୟ, ଯେହେତୁ ଉପରାଷ୍ଟ୍ରପତି ବର୍ତ୍ତମାନ ଯାହା ଚିତ୍ର ଆମକୁ ଦେଖା ଯାହା ଆସୁଛି ବର୍ତ୍ତମାନ ଚିତ୍ର, ଯେ ବର୍ତ୍ତମାନ ବିମାନବନ୍ଦରରୁ ବର୍ତ୍ତମାନ ବାହାରୁଛି କିଛି ଯେଉଁ ସୁରକ୍ଷା ବ୍ୟବସ୍ଥା ପାଇଁ ଯେଉଁ ସବୁ ଗାଡ଼ି ବର୍ତ୍ତମାନ ରାଜଭବନ ଅଭିମୁଖେ ବାହାରି ସାରିଛି ଏବଂ ଉପରାଷ୍ଟ୍ରପତିଙ୍କ ଗାଡ଼ି ମଧ୍ୟ ବାହାରି ସାରିଛି, ଯାହା ସିଧାସଳଖ ଦୃଶ୍ୟ ଆମେ ବର୍ତ୍ତମାନ ଏୟାରପୋର୍ଟରୁ ଦେଖୁଛୁ ଯେ କିଛି ସମୟ ପୂର୍ବରୁ ଆଲର୍ଟ କାର୍ ବାହାରିଥିଲା ଆଉ ବର୍ତ୍ତମାନ ଉପରାଷ୍ଟ୍ରପତିଙ୍କ କାର୍ ମଧ୍ୟ ବାହାରି ସାରିଛି
ଏବଂ ପୁରା ତାଜା ଚିତ୍ର ଯେ ଉପରାଷ୍ଟ୍ରଙ୍କ ପତିଙ୍କ ସହିତ ମଧ୍ୟ ଯିଏ ରହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ସମସ୍ତେ ବର୍ତ୍ତମାନ ରାଜଭବନ ଅଭିମୁଖେ ବାହାରି ସାରିଛନ୍ତି ଯାହା ଦୃଶ୍ୟ ଆସି ପହଞ୍ଚୁଛି ଯେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି ପୁରା ସେଠାରେ ବର୍ତ୍ତମାନ ପାଇଲଟ ଭ୍ୟାନ୍ ରହିଛି ଏବଂ ଫାୟାର ଗାଡ଼ି ରହିଛି ସମସ୍ତ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଯେଉଁମାନେ ରହିଛନ୍ତି ପୋଲିସ ଅଫିସରମାନେ ଯେଉଁମାନେ ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ପୁରା ଯାହା ଦୃଶ୍ୟ ଆସି ପହଞ୍ଚୁଛି ଯେ ଆଉ କିଛି ସମୟ ପରେ ରାଜଭବନରେ ପହଞ୍ଚିଯିବେ ଉପରାଷ୍ଟ୍ରପତି ଏବଂ ରାଜଭବନରେ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି ଯେ ସେ ବିଶ୍ରାମ ନେବେ ଏବଂ ମଧ୍ୟାହ୍ନ ଭୋଜନ କରିବେ ତାପରେ 4:45 କଟକ ଅଭିମୁଖେ ବାହାରିବେ ଯାହା ତାଜା ଅପଡେଟ୍ ବା ଦୃଶ୍ୟ ଆସି ଆମ ପାଖରେ ପହଞ୍ଚୁଛି ଏବଂ ତାଜା ଦୃଶ୍ୟ ମଧ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ରାଜଭବନ ଅଭିମୁଖେ ଉପରାଷ୍ଟ୍ରପତିଙ୍କ ଗାଡ଼ି ବାହାରିଛି ତାଙ୍କ ସହିତ ଯେଉଁମାନେ ସେଠାରେ ଉପସ୍ଥିତ ଅଛନ୍ତି ସମସ୍ତଙ୍କ ଗାଡ଼ି ବାହାରିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି ଏବଂ ଯାହା ଦୃଶ୍ୟ ମଧ୍ୟ ଆଉ କିଛି ସମୟ ପୂର୍ବରୁ ରୋଶନ ଆମକୁ ଦେଖାଉଥିଲେ ଯେ ବାସ୍ତବିକ ଭାବରେ ରାଜଭବନ ସମ୍ମୁଖରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ତେବେ ପ୍ରଦୀପ୍ତ ଆଉ କ'ଣ ତାଜା ଅପଡେଟ୍ ଆସୁଛି ଚିନ୍ମୟୀ ବର୍ତ୍ତମାନ ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କ କାର୍କେଡ୍ ବର୍ତ୍ତମାନ ଏଠାରୁ ବାହାରିଗଲାଣି ଏବଂ ସିଧାସଳଖ ରାଜଭବନ ଅଭିମୁଖେ ଯାଉଛି ଏବଂ ଦେଖିପାରିଥିବେ ଆପଣମାନେ କେତେ ସଂଖ୍ୟାରେ ସୁରକ୍ଷା ଯେଉଁ ବାହନଗୁଡ଼ିକ ରହିଛି ଉପରାଷ୍ଟ୍ରପତିଙ୍କର ଯେଉଁ ଗାଡ଼ି ଆଗରେ ମଧ୍ୟ ରହିଛି ତା ସହିତ ପଛରେ ମଧ୍ୟ ରହିଛି ଏବଂ ବିଶେଷ ଭାବରେ ଆମ୍ବୁଲାନ୍ସ ସେହି କାର୍କେଡ୍ରେ ଆମ୍ବୁଲାନ୍ସ ରହିଛି ୱାର୍ଣ୍ଣିଂ କାର୍ ରହିଛି ଜାମର ରହିଛି ତା ସହିତ ପାଇଲଟ ଭ୍ୟାନ୍ ମଧ୍ୟ ରହିଛି ଏବଂ ତା ସହିତ ସେହି କାର୍କେଡ୍ରେ ହିଁ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉଛନ୍ତି ତାପରେ ରାଜ୍ୟପାଳ ମଧ୍ୟ କାର୍କେଡ୍ରେ ହିଁ ଯାଉଛନ୍ତି ଏବଂ ବିଶେଷ ଭାବରେ ଯେହେତୁ ଯେଉଁ ଆଉ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ରହିଛି ଏବଂ ଏଇଠୁ ସିଧା ନନ୍ଷ୍ଟପ୍ ଅର୍ଥାତ୍ କୌଣସି ସ୍ଥାନରେ ଉପରାଷ୍ଟ୍ରପତି ରହିବେ ନାହିଁ ସିଧା ସଡ଼କ ଯେଉଁ ରାଜଭବନରେ ଯାଇ ପହଞ୍ଚିବେ ଏବଂ ରାଜଭବନରେ ସେଠାରେ ସେ ବିଶ୍ରାମ ନେବେ ତାପରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ମଧ୍ୟାହ୍ନ ଭୋଜନ କରିବେ ଏବଂ କିଛି ସମୟ ବିଶ୍ରାମ ନେବା ପରେ 4:45 କଟକ ଅଭିମୁଖେ ଯେଉଁ ସଡ଼କ ପଥରେ ହିଁ ଉପରାଷ୍ଟ୍ରପତି ଯିବେ ଏବଂ ବିଶେଷ ଭାବରେ ଏଇ ବର୍ତ୍ତମାନ ଏଇ ଯେଉଁ ଏୟାରପୋର୍ଟ ଠାରୁ ପୁରା ରାଜଭବନ ପର୍ଯ୍ୟନ୍ତ ଅର୍ଥାତ୍ ବର୍ତ୍ତମାନ ଯଦି ଆମେ କହିବା ପାଖାପାଖି ରାଜଭବନ ପାଖାପାଖି ଉପରାଷ୍ଟ୍ରପତି ପହଞ୍ଚିଯିବେଣି ତାଙ୍କ କାର୍କେଡ୍ ଅଲରେଡ଼ି 3-4 ମିନିଟ୍ ହେଲା ଏଠାରୁ ବାହାରି ଯାଇଛି ଏବଂ ବର୍ତ୍ତମାନ ଏଠୁ ବାହାରିବା ପରେ ଅନ୍ୟ ଯେଉଁ ପୋଲିସ ଅଫିସରମାନେ ଅଛନ୍ତି ସୁରକ୍ଷାକର୍ମୀ ରାଜଭବନ ସମ୍ମୁଖରେ ଥିବା ଯେଉଁ ରାସ୍ତା ରହିଛି ବର୍ତ୍ତମାନ ରୋଡ଼ରୁ ଯାହା ଦୃଶ୍ୟ ଆସି ପହଞ୍ଚୁଛି ଯେଉଁଭଳି ଆପଣ ସୂଚନା ଦେଉଥିଲେ ୱାର୍ଣ୍ଣିଂ କାର୍ ସହିତ ଯାହା ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ପୁରା ରାଷ୍ଟ୍ରପତିଙ୍କ କାର୍କେଡ୍ ପହଞ୍ଚୁଥିବାର ଦୃଶ୍ୟ ଆସି ପହଞ୍ଚୁଛି ତେବେ ରୋଶନ ବର୍ତ୍ତମାନ ଦୃଶ୍ୟ କ'ଣ ଆସୁଛି ଯାହା ଚିତ୍ର ଆମେ ଦେଖିପାରୁଛେ ଯେ 2 ବର୍ତ୍ତମାନ ଗାଡ଼ି ଆସି ପହଞ୍ଚିଛି ବା ଉପରାଷ୍ଟ୍ରପତିଙ୍କ କାର୍କେଡ୍ରୁ 2 ବାହାର ବର୍ତ୍ତମାନ ଆସି ପହଞ୍ଚିଛି ଆଉ କେତେ ସମୟର ଅପେକ୍ଷା ବର୍ତ୍ତମାନ ରାଷ୍ଟ୍ରପତି କେଉଁଠି ହୋଇଥିବେ ଏବଂ କେତେଟି ଗାଡ଼ି ବର୍ତ୍ତମାନ ସୁଦ୍ଧା ପହଞ୍ଚିଲାଣି ଦେଖନ୍ତୁ ଚିନ୍ମୟୀ ବର୍ତ୍ତମାନ ଯାହା ଖବର ଆସୁଛି ଯେ ଏଜି ଛକରେ ପହଞ୍ଚି ସାରିଲେଣି ଏବଂ ବର୍ତ୍ତମାନ ଭିଜୁଆଲ୍ ଆପଣ ଦେଖିପାରୁଥିବେ ପ୍ରଥମେ 2 ୱାର୍ଣ୍ଣିଂ କାର୍ଡ଼ ଆସିଥିଲା ଏବଂ ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାର୍ଗେଟ୍ ଧୀରେ ଧୀରେ ପହଞ୍ଚୁଛି ଏଇ ଏଜି ଛକକୁ ଏବଂ ଯେଉଁ ବର୍ତ୍ତମାନ ରହିଛି ରାଜଭବନ ଛକକୁ ସଂଯୋଗ କରୁଥିବା 4 ଯାକ ରାସ୍ତାକୁ ବର୍ତ୍ତମାନ ପୋଲିସ ସିଲ୍ କରିଛି ଏବଂ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ କେବଳ ଏମର୍ଜେନ୍ସି ଗାଡ଼ି ଆମ୍ବୁଲାନ୍ସକୁ ଛାଡ଼ି ଆଉ କୌଣସି ଗାଡ଼ି ଛଡ଼ାଯାଉନି ବର୍ତ୍ତମାନ ଚିତ୍ର ଆପଣ ଦେଖିପାରୁଥିବେ ରାଷ୍ଟ୍ରପତିଙ୍କ କାର୍ଗେଟ୍ ଆସି ପହଞ୍ଚି ସାରିଛି ଏବଂ ଗୋଟେ ପରେ ଗୋଟେ ଗାଡ଼ି ରାଷ୍ଟ୍ରପତି ରହିଛନ୍ତି ଗୋଟେ ଗାଡ଼ିରେ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ତାଙ୍କ ସହିତ ଥିବାର ଯାହା ଖବର ଆସୁଛି ତେଣୁ ଯେଉଁ ସମୟ ଧାର୍ଯ୍ୟ ହୋଇଥିଲା ଯାହା ଖବର ଆସୁଛି ଯେ କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ପହଞ୍ଚି ଯାଇଥିଲେ ଏବଂ ବର୍ତ୍ତମାନ ତାଙ୍କର ରାଷ୍ଟ୍ରପତି ଆଜି ଆଉ କିଛି ସମୟ ରାଜଭବନରେ ପହଞ୍ଚିବେ ଏବଂ ଆଜି ଅପରାହ୍ନରେ ସେ ରାଜଭବନରେ ରହିବା ସହିତ ଅପରାହ୍ନ 4:30 ସମୟରେ 4:45 ସେ କଟକକୁ ଯିବେ ସେଠାରେ ସାରଳା ଭବନରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେଠାରେ ଯୋଗ ଦେବେ ଏବଂ ତାପରେ ଆଜି ଫେରି ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି ରାଜଭବନରେ ଏହାପରେ ଆସନ୍ତାକାଲି ସେ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ 50ତମ ସମାବର୍ତ୍ତନ ଉତ୍ସବ ରହିଛି ସେଠାରେ ଯୋଗ ଦେବେ ଏବଂ ପୁଣି ଥରେ ଦ୍ୱିପହରେ ଏଠାରେ ରାଜଭବନରେ ସେ ଲଞ୍ଚ କରିବା ପରେ ଅପରାହ୍ନରେ ଫେରିଯିବେ ତେଣୁ କେଉଁଠି ନା କେଉଁଠି କିଛି ଦିନ ପୂର୍ବରୁ ଯେତେବେଳେ ରାଷ୍ଟ୍ରପତି ଆସିଥିଲେ ଯେଉଁଭଳି ଭାବରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ସୁରକ୍ଷାରେ କୌଣସି ଢିଲା ନ ହୁଏ ସେଭଳି ଭାବରେ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ମଧ୍ୟ ଗୁରୁତର ସହିତ ନିଆଯାଇଛି ଏବଂ ପୋଲିସ
କିଭଳି ଭାବରେ ସୁରକ୍ଷାରେ କୌଣସି ଢେଲା ନ ହୁଏ ସେହିଭଳି ଭାବରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ଗୋଟେ ପରେ ଗୋଟେ ପେଟ୍ରୋଲିଂ ଭେନ୍ ଆସି ପହଞ୍ଚୁଛି ଏବଂ ତାପରେ ପରେ ଉପରାଷ୍ଟ୍ରପତିଙ୍କ ଗାଡ଼ି ରହି ଆପଣ ସିଧାସଳଖ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ। ଚିନ୍ମୟୀ ନିଶ୍ଚିତ ଭାବରେ ରୋଶନ ଯାହା ଚିତ୍ର ଆସି ବର୍ତ୍ତମାନ ପହଞ୍ଚି ଉପରାଷ୍ଟ୍ରପତିଙ୍କ କାର୍ପେଟ୍ ପୁରା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ରାଜଭବନ ଅଭିମୁଖେ ଏବଂ ପୁରା ଦୃଶ୍ୟ ଦେଖିପାରୁଛେ ଆମେ। ଯେ ୱାର୍ଣ୍ଣିଂ କାର୍ ମଧ୍ୟ ପ୍ରଥମେ ଯାଇଥିଲା ଏବଂ ତାପରେ ଯେଉଁ କଥା ଯେ ପେଟ୍ରୋଲିଂ କାର୍ ଗୁଡ଼ିକ ରହିଥିଲା ତାପରେ ବର୍ତ୍ତମାନ ଯେଉଁ ଦୃଶ୍ୟ ଆସି ପହଞ୍ଚୁଛି ଯେ ଉପରାଷ୍ଟ୍ରପତି ବର୍ତ୍ତମାନ ରାଜଭବନ ଅଭିମୁଖେ ଏବଂ ରାଜଭବନ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଚିତ୍ର ଆସି ପହଞ୍ଚୁଛି ଯେ ତାଙ୍କ ସହିତ ଯେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ପୁରା କାର୍କେଟ୍ଟି ବର୍ତ୍ତମାନ ରାଜଭବନକୁ ଏଣ୍ଟ୍ରି କରୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ ରାଜଭବନର ଗେଟ୍ରେ ବର୍ତ୍ତମାନ ଉପରାଷ୍ଟ୍ରପତିଙ୍କ କାର୍କେଟ୍ ରହିଛି। ତେବେ ରୋଶନ ବର୍ତ୍ତମାନ ସୁଦ୍ଧା ଯାହା ଦୃଶ୍ୟ ଆସି ପହଞ୍ଚୁଛି ଯେ ଉପରାଷ୍ଟ୍ରପତିଙ୍କ ଭ୍ୟାନ୍ଟି ବା ଉପରାଷ୍ଟ୍ରପତିଙ୍କ କାର୍ ବର୍ତ୍ତମାନ ରାଜଭବନ ଗେଟ୍ ଭିତରେ ଏଣ୍ଟ୍ରି କରିସାରିଛି ନା ନାହିଁ? ଦେଖନ୍ତୁ ବର୍ତ୍ତମାନ ଭିଜୁଆଲ ଆପଣ ଦେଖିପାରୁଥିବେ ରାଜ୍ୟପାଳଙ୍କ ଗାଡ଼ି, ତା ସହିତ ଉପରାଷ୍ଟ୍ରପତିଙ୍କ ଗାଡ଼ି ମଧ୍ୟ ବର୍ତ୍ତମାନ କାର୍ଗେଟ୍ ସହିତ ପ୍ରବେଶ କରିସାରିଛି ରାଜ୍ୟପାଳଙ୍କ ବାସଭବନ ଭିତରେ। ଏବଂ ବର୍ତ୍ତମାନ ଯେତେବେଳେ ଆଉ ରାଜ୍ୟପାଳଙ୍କର ଗେଟ୍ ଯେଉଁ ମୁଖ୍ୟ ଗେଟ୍ ରହିଛି ତାକୁ ବନ୍ଦ କରାଯିବ ଏବଂ ତାପରେ ବର୍ତ୍ତମାନ ଯେଉଁ ସୁରକ୍ଷା ଦୃଷ୍ଟିରୁ ରାସ୍ତାଗୁଡ଼ିକୁ ସିଲ୍ କରାଯାଇଥିଲା ତାକୁ ବର୍ତ୍ତମାନ ଖୋଲି ଦିଆଯାଇଛି। ତେଣୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଉପରାଷ୍ଟ୍ରପତି ରାଜ୍ୟପାଳଙ୍କ ସହିତ ରାଜ୍ୟପାଳଙ୍କ ବାସଭବନରେ ପ୍ରବେଶ କରୁଛନ୍ତି ଏବଂ ପୁଣି ଥରେ ଅପରାହ୍ନରେ ଯେତେବେଳେ ସିଏ କଟକ ଅଭିମୁଖେ ଯାତ୍ରା କରିବେ ସେଠାରେ ସେତେବେଳେ ପୁଣି ଥରେ ଯେଉଁ ଏଇ ରାସ୍ତାଗୁଡ଼ିକୁ ସିଲ୍ କରାଯିବ ଏବଂ ଯେହେତୁ ରାଜପଥରେ ସଡ଼କ ପଥ ମାଧ୍ୟମରେ ସେ କଟକ ଯିବାର କାର୍ଯ୍ୟକ୍ରମ ରହିଛି ତେଣୁ ଏଠୁ ପାଖାପାଖି 20 କଟକ ଆମେ ଯଦି ଦେଖିବା 20-25 କିଲୋମିଟର ହେବ। ତେଣୁ ଏ ତମାମ ସମୟ ଭିତରେ ରାସ୍ତାଗୁଡ଼ିକୁ ଯେଉଁ ଯେଉଁ NH ଉପରେ ଯେଉଁ ଯେଉଁ ରାସ୍ତାଗୁଡ଼ିକୁ ସଂଯୋଗ କରୁଛି ସେ ଟ୍ରାଫିକ୍ଗୁଡ଼ିକରେ କଡ଼ା ବ୍ୟବସ୍ଥା କରା ସୁରକ୍ଷା ବ୍ୟବସ୍ଥା କରାଯିବ ଏବଂ ସେ ସମସ୍ତ କନେକ୍ଟିଂ ରାସ୍ତାଗୁଡ଼ିକୁ ମଧ୍ୟ ବନ୍ଦ କରାଯିବ। ନିଶ୍ଚିତ ଭାବରେ ରୋଶନ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଦୀପ୍ତ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ବିମାନ ବନ୍ଦରରୁ ଏବଂ ଆମ ସହିତ ରୋଶନ ଯୋଡ଼ି ହୋଇଥିଲେ ରାଜଭବନ ସମ୍ମୁଖରୁ ସମସ୍ତ ଦୃଶ୍ୟ ଦେଖାଉଥିଲେ ଯେ ଉପରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ରାଜଭବନ ପରିସରରେ ଏବଂ ତାଙ୍କର ଯାହା ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ରହିଛି ଯେ ମଧ୍ୟାହ୍ନ ଭୋଜନ କରିବେ ଏବଂ କିଛି ସମୟ ବିଶ୍ରାମ ନେବା ପରେ କଟକ ଅଭିମୁଖେ ବାହାରିବେ। ବର୍ତ୍ତମାନ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରାଜଭବନରେ ପହଞ୍ଚି ସାରିଛନ୍ତି ଉପରାଷ୍ଟ୍ରପତି, ତାଙ୍କ ସହିତ ଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ। ସମସ୍ତ ଅଛି ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।